জয় জগন্নাথ, জয় জগন্নাথ, জয় জগন্নাথ। ওয়েলকাম টু মাই চ্যানেল ପ୍ରୀତି ବିଶୁ ବ୍ଲଗ୍। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆମେ ଆସିଛୁ ରଥଯାତ୍ରା, ରଥ ଟଣା ଦେଖିବା ପାଇଁ। ଆଉ ଆମର ସେକ୍ଟର 3 ପଡ଼ିଆରୁ 3 ରଥ ଟଣା ହୁଏ। ଦେଖନ୍ତୁ 3 ରଥ ଠିଆ ହେଇଛନ୍ତି। ଏଠି ଆମର କନିକା ପ୍ରସାଦ ବଣ୍ଟା ହେଉଛି। ଆଉ ଏଠି ଲୋକ ଲାଇନ୍ ଲଗେଇକି କନିକା ପ୍ରସାଦ ବଣ୍ଟନ ହେଉଛି, ସେଠୁ ନେଉଛନ୍ତି। ଟଙ୍କ ତୋରାଣି ବଣ୍ଟା ହେଉଛି, ଟଙ୍କ ତୋରାଣି ବି ପିଉଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି। ଲୋକ କେତେ ଭିଡ଼ ହେଇଛନ୍ତି ଦେଖ। ଏଠି ସେଠି କନିକା ପ୍ରସାଦ, ଏପଟେ ଟଙ୍କ ତୋରାଣି। ଏଠି ଦେଖ ଆମ ମ୍ୟାଡ଼ାମ୍ ପ୍ରୀତି, ମୋ ଦୁଇ ପୁଅ, ଆମେ ବର୍ତ୍ତମାନ ଯାଉଛୁ ନଡ଼ିଆ କିଣିବୁ। ଗୋଟେ ନଡ଼ିଆ କିଣୁ, ଖାଲି ଜଗନ୍ନାଥଙ୍କ ରଥରେ ଭାଙ୍ଗିବା ପାଇଁ। ଆମର ଜଗନ୍ନାଥ ମନ୍ଦିର ବାଉଣ୍ଡ୍ରିଟା ଅଛି, ଗେଟ୍ ଦ୍ୱାର ମୁହଁଟା। ଏଠି ମୋର ଦୁଇ ପୁଅ, ସାନଟା ତାର କ'ଣ ଫଟୋ ଉଠାଉଛି। ଭାଇମାନେ ଥରେ ମୋ ସାଙ୍ଗରେ ଥରେ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ଯିବା ଦେଖିବା କାଳିଆଙ୍କ ପାଖରେ ନଡ଼ିଆ ଏବେ ସବୁ ଭୋଗ ହେଲାଣି କି? ନାଇଁ, ବର୍ତ୍ତମାନ ଭୋଗ କରିବାକୁ ଦେଉନାହାନ୍ତି, କାହିଁକିନା ଏବେ ରାଜା ଆସିବେ। ରାଜା ଆସିଲା ପରେ ଛେରା ପହଁରା ହେବ। ଛେରା ପହଁରା ହେଇସାରିଲା ପରେ ଭୋଗ ହେବ। ଏଠି ପୋଲିସ ଭାଇମାନେ ସବୁ ମନା କରୁଛନ୍ତି, ଏବେ ବର୍ତ୍ତମାନ ଭୋଗ ହେଇପାରିବନି। ଆଗେ ରାଜା ଆସୁଛନ୍ତି, ଏବେ ରାଜା ଆସିଲେ ରଥ ଭିତରେ ପୂଜାର୍ଚ୍ଚନା ହେବ, ଛେରା ପହଁରା ହେବ, ତାପରେ ହେବ ଯାଇକି ଭୋଗ। ହଉ ଦେଖନ୍ତୁ କେତେ ଲୋକ ସେ ଭୋଗ କରିବା ପାଇଁ ଅପେକ୍ଷାରେ ମାନେ ଠିଆ ହେଇକି ରହିଛନ୍ତି। ସାମ୍ନାରେ ଭିଡ଼ ହେଇଛି। ସମସ୍ତେ ଭୋଗ କରିବେ କାଳିଆଙ୍କ ପାଖରେ। ବର୍ଷକରେ ଥରେ ଭାଇମାନେ
କାଳିଆଙ୍କୁ ଆମେ ବାହାରିବା ଦେଖୁ। ସେ ତ ପୁରୀ ବଡ଼ ଦାଣ୍ଡରେ ବାହାରନ୍ତି, ଆମର ବି ସେଇ ମନ୍ଦିର ବାହାରକୁ ସେଇ ଦାଣ୍ଡକୁ ବାହାରନ୍ତି। ସବୁ ଜାଗାରେ ସମସ୍ତ ଓଡ଼ିଶାବାସୀ ଆଉ ଯେତିକି ଓଡ଼ିଶାରେ ସବୁ ଜାଗାରେ ଆମର ସେଦିନ ଗୋଟିଏ ଦିନ ରଥ ଟଣା ହୁଏ। ଆଉ କାଳିଆ ସେଦିନ ମନ୍ଦିରରୁ ବାହାରକୁ ବାହାରନ୍ତି, କାହିଁକିନା ସିଏ ଜ୍ୱରରୁ ସୁସ୍ଥ ହେଲା ପରେ ସେ ବାହାରକୁ ମାଉସୀ ଘର ବୁଲିବାକୁ ବାହାରନ୍ତି। ଦେଖନ୍ତୁ କେତେ ଭିଡ଼। ରଥରେ ଗୋଟେ ଡର ମନରେ ରହେ, କାହିଁକିନା ଭିଡ଼ ଭିତରେ ରଥ ଯେତେବେଳେ ଟଣା ହୁଏ ସବୁ ଦୌଡ଼ା ଦୌଡ଼ି ହୁଅନ୍ତି, ଠେଲା ପେଲା ହୁଅନ୍ତି। ସେଟା ଯେମିତି ନ ହଉ, କାହିଁକିନା ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଘରକୁ ଯେମିତି ଘରୁ ଆସିଥିଲ ସେମିତି ଘରକୁ ଫେରିଯିବା ଉଚିତ। ତିନି ରଥ ଠିଆ ହେଇଛି। ସେପଟେ ସାଇଡ଼ରେ ବଳଭଦ୍ର, ମଝିରେ ସୁଭଦ୍ରା, ଆଉ ଏପଟଟା ଆମର ଜଗତର ନାଥ ଜଗନ୍ନାଥଙ୍କ ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଲାଗି ପଡ଼ିଛନ୍ତି ନିଜ ନିଜ ଭଗବାନଙ୍କୁ ନିଜ ନିଜ ମୋବାଇଲରେ କ୍ୟାପଚର କରିବାରେ ଲାଗିଛନ୍ତି। ସମସ୍ତ